କୁଞ୍ଚି ବାଳରେ ଧନ କିଣି ନେଇଗଲା ମନ ଆଉ ଲାଲା ଆଲୋ ଏ ବାବା ମତେ କଣ ଭାରି ଯା ଭାବିଲୁ ମୋ ପାଇଁ ତ ଗୋଟେ ଠିକ କରିପାରିଲୁନି ଆସିକି ଗୀତ ଗାଇଲା ମୋ ସାଙ୍ଗେ ଲାଗନା ହଉ ହଉ ଠିକ କରିଦେବା ଆରେ ତୁ ବ୍ୟସ୍ତ କାହିଁକି ହଉଛୁ ଆରେ ଏ ବାଗା ଆରେ ସେଠି ଦେଖ ଗୋଟେ ସୁନ୍ଦରୀ ବାଘୁଣୀଟେ ଆସୁଛି ବାଘା ଆରେ ଯା ଯା ତୋ ମନ କଥା କହିଦେ ମଉସା ମତେ ଲାଗୁଛି ସେ ଭାଲୁଆ ଭାଇ ଆସୁଛି ଭଲରେ ଦେଖ ଆରେ ଭାଲୁଆ ଆରେ ଆରେ ସତ୍ୟ ତ ଆରେ ସିଏ କେମିତି ଜାଣିଲା ବାଘା ବେଲୁ ଆରେ ପଳେଇ ଚାଲ ରେ ନହେଲେ ସିଏ ଆମକୁ ବି ଛାଡିବନି ଆରେ ମୋ ଗୋଡ ମୋଡି ହେଇଗଲା ରେ ଆରେ ବାଘା ତୁ ଗୋଟେ କାମ କର ନିଶ୍ୱାସ ବନ୍ଦ କରି ଶୋଇପଡ ଭାଲୁ ଭାବିବ ତୁ ମରି ଯାଇଛୁ ବୋଲି ଆଉ ତାପରେ ସେ ତତେ ଶୁଙ୍କି ଶୁଙ୍କି ପଳେଇବ ଭାଲୁ ଗପ ପଢିନୁ କି ଆରେ ମରିଗଲା କି ରେ ଭାଲୁ ଭାଇ ବାଘ ମାମୁଁ ମରି ନାହାନ୍ତି ସେ ତମକୁ ବୋକା ବନାଉଛନ୍ତି ବୁଝିଲା ସେ ନିଶ୍ୱାସ ବନ୍ଦ କରି ଶୋଇଛନ୍ତି ଦେଖୁନା ଆଲୋ ବଉଲ ଆରେ ଇଏ ତ ବଞ୍ଚିଛି ରେ ମୋ ଘରୁ ମହୁଲି ଚୋରି କରି ପିଇବ ଆଉ ଏଠି ମିଛରେ ଶୋଇବ ମତେ ଅଧା ରାସ୍ତାରେ ପକେଇ ପଳେଇ ଆଇଲ ଆରେ ବାଘା ହଉ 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 ଆଉ ରାଗନା ଆରେ ଆମେ ବି ତ ମାଡ଼ ଖାଇଲୁ ନା ହଉ ମୋ ଧନଟା ପରା